ଟ୍ୟାକ୍ସ ଏମିତି ଏକ ଶବ୍ଦ, ଯାହାକି ସରକାର ଦେଶରେ ରହୁଥିବା ଲୋକଙ୍କ ପାଇଁ ଲାଗୁ କରିଥାନ୍ତି। ଏଠାରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଟ୍ୟାକ୍ସ ଅଧୀନରେ ଆସନ୍ତି। ଛୋଟ ପିଲାଟିଏ ରୋଜଗାର କରୁନଥିଲେ ମଧ୍ୟ ତା ପାଇଁ ମଧ୍ୟ ଟ୍ୟାକ୍ସ ଗଣାଯାଇଥାଏ। ତେବେ ରୋଜଗାର ଯେତିକି ବଢ଼ି ଚାଲେ, ତାହା ଇନକମ୍ ଟ୍ୟାକ୍ସ ଅଧୀନକୁ ଆସିଯାଏ। ଥରେ ଯେତେବେଳେ ଆୟ ଟିକସଯୋଗ୍ୟ ହୋଇଯାଏ, ତ ଏହା ଉପରେ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିଥାଏ। ସରକାରଙ୍କ ଜରିଆରେ ଆୟ ଉପରେ କର ଆଦାୟ କରାଯାଇଥାଏ ଆଉ ଏହାକୁ ହିଁ ଟ୍ୟାକ୍ସ କୁହନ୍ତି। ଆୟ ଉପରେ କର ଆଦାୟ କରିବା ପାଇଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ମଧ୍ୟ ପ୍ରସ୍ତୁତ କରାଯାଇଥାଏ, ଯାହା ଅନୁସାରେ ସରକାର କରକୁ ଆଦାୟ କରିଥାନ୍ତି। ଇନକମ୍ ଟ୍ୟାକ୍ସ ଏକ ଡାଇରେକ୍ଟ ଟ୍ୟାକ୍ସ, ଯାହାକୁ ସରକାର ବ୍ୟକ୍ତି ଏବଂ ସଂସ୍ଥା ଦ୍ୱାରା ଅର୍ଜିତ ବାର୍ଷିକ ଆୟ ଉପରେ ଲଗାଇଥାନ୍ତି। ତେବେ ଭାରତରେ ସବୁବେଳେ ଟ୍ୟାକ୍ସକୁ ନେଇ ଅନେକ ଚର୍ଚ୍ଚା ରହିଥାଏ, ଯେଉଁଠାରେ ସାଧାରଣ ନାଗରିକଙ୍କ ଉପରେ ଟ୍ୟାକ୍ସର ବୋଝ ବଢ଼ିବାରେ ଲାଗିଛି। କିନ୍ତୁ ଆପଣ ଜାଣନ୍ତି କି, ଭାରତରେ ଏପରି ଏକ ରାଜ୍ୟ ଅଛି, ଯେଉଁଠାରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିନଥାଏ? ତାହା ହେଉଛି ଦେଶର ଟ୍ୟାକ୍ସ ଫ୍ରି ରାଜ୍ୟ। ଭାରତର ପ୍ରତ୍ୟେକ ସାଧାରଣ ବ୍ୟକ୍ତି ଟ୍ୟାକ୍ସ ଦ୍ୱାରା ଅସୁବିଧାରେ ପଡ଼ୁଥିବା ବେଳେ ଏହି ରାଜ୍ୟରେ ରହୁଥିବା ପ୍ରତ୍ୟେକ ଲୋକ ଟ୍ୟାକ୍ସ ଫ୍ରିରେ ରୁହନ୍ତି। ସେମାନଙ୍କୁ ଟ୍ୟାକ୍ସ ଦେବାର କୌଣସି ଚିନ୍ତା ନଥାଏ। କେବଳ ଭାରତର ଏହି ଗୋଟିଏ ରାଜ୍ୟରେ ନାଗରିକଙ୍କୁ ଏହାର ଭାର ବହନ କରିବାକୁ ପଡ଼ିନଥାଏ। ଏଠାକାର ଲୋକମାନେ କୌଣସି ପ୍ରକାରର ଟ୍ୟାକ୍ସ ଦିଅନ୍ତି ନାହିଁ। ତେବେ ଏହା କେଉଁ ସ୍ଥାନ, କେଉଁଠି ରହିଛି, ଜାଣିବା ଆଗରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାରତରେ ଥିବା ଏହି ରାଜ୍ୟ ହେଉଛି ସବୁଠୁ ସ୍ୱତନ୍ତ୍ର। ଏହା ଅନ୍ୟ କୌଣସି ରାଜ୍ୟ ନୁହେଁ, ଏହା ହେଉଛି ଆମ ଭାରତର ସିକିମ୍, ଯାହା ଏହାର ସୌନ୍ଦର୍ଯ୍ୟ ଏବଂ ସାଂସ୍କୃତିକ ଐତିହ୍ୟ ପାଇଁ ବେଶ୍ ଜଣାଶୁଣା। ଅଧିକାଂଶ ଭାରତୀୟ ରାଜ୍ୟ ତୁଳନାରେ ସିକିମ୍ର ଏକ ବିଶେଷ ଅଧିକାର ରହିଛି, ଯାହା ହେଉଛି ଟ୍ୟାକ୍ସ ଛାଡ଼। ସିକିମ୍ 1975ରେ ଦେଶର 22ତମ ରାଜ୍ୟ ଭାବରେ ଯୋଗ ଦେଇଥିଲା। 1948 ମସିହାରେ ହୋଇଥିବା ନିଜସ୍ୱ ଟ୍ୟାକ୍ସ ନିୟମ ଅନୁଯାୟୀ ପ୍ରତିଷ୍ଠିତ ଏହି ସ୍ଥିତି ଏହାକୁ ଅନ୍ୟମାନଙ୍କଠୁ ସ୍ୱତନ୍ତ୍ର କରି ରଖିଛି। ତେବେ ଯଦି ଆପଣ ଭାବୁଛନ୍ତି ଯେ ଆପଣ ସେଠାକୁ ଗଲେ ଆପଣଙ୍କୁ ମଧ୍ୟ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ତେବେ ମନେ ରଖନ୍ତୁ, ଏହା ଆଦୌ ନୁହେଁ। ଟ୍ୟାକ୍ସ ମୁକ୍ତ ହେବାର ଲାଭ କେବଳ ସେହି ଲୋକମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ସିକିମ୍ର ବାସିନ୍ଦା। କେବଳ ସିକିମ୍ ବାସିନ୍ଦା ହିଁ ଏହି ସୁବିଧାର ଲାଭ ଉଠାଇ ପାରିବେ। ଯଦି ଜଣେ ମହିଳା ସିକିମ୍ର ପୁରୁଷଙ୍କୁ ବିବାହ କରନ୍ତି, ତେବେ ସେ ମଧ୍ୟ ଏହି ଲାଭ ପାଇପାରିବେ ନାହିଁ। ଆଶା ଅଛି, ଆମ ଦେଶର ଥିବା ଏହି ଖାସ୍ ଖବର ସମ୍ପର୍କରେ ଜାଣି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି କିଭଳି ଲାଗିଲା, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ରୋଚକ ଖବର ବିଷୟରେ ଜାଣିବାକୁ ଚାହୁଁଥିଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।